जय जगन्नाथ साଙ୍ଗମାନେ आज ହେଲା ବରବାଡ଼ ମାନେ ପୁଅ ବୋହୂ ଆଜି ଘରକୁ ଫେରିବେ। ମୋ ସାନ ଭାଇର ବାହାଘର ହେଉଛି ସକାଳ 6ଟାରୁ ସେମାନେ ବାହାଘର ଘରକୁ ପଳାଇ ଆସିଲେ। ଆମେ ସମସ୍ତେ ଅପେକ୍ଷା କରିଛୁ ତାଙ୍କୁ ୱେଲକମ୍ କରିବାକୁ। ତାପରେ ସେମାନେ କେମିତି ଘରକୁ ଆସିଲେ ଆଉ ନୂଆ ବୋହୂର କେମିତି ଘରେ ପ୍ରଥମ ପ୍ରବେଶ ହେଲା ସେଇଟା ଆପଣମାନେ ମୋର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁଭଳି ଭାବରେ ଗୃହ ପ୍ରବେଶ ହେଲା ନୂଆ ବୋହୂର। ଦେଖନ୍ତୁ ପ୍ରଥମେ ସେମାନେ ଓହ୍ଲେଇଲା ପରେ ତାଙ୍କୁ ବାଁ ପାଦରେ ନଣନ୍ଦ ନେଇକି ହଳଦୀ ପାଣି ତାପରେ 7 ଜଣ ସ୍ତ୍ରୀଲୋକ ବନ୍ଦାପନା ଆଗ ନୂଆ ବୋହୂର ନଜର ଉତାରିବେ। କେମିତି ନଜର ଉତାରିବେ? ଗୋଟେ ଗିନାରେ ଗୋବର ଭାତ ଗୁଣ୍ଡ 7ଟା ଥୁଆ ହେଇଥିବ। 7 ଥର ବୁଲେଇକି ତାଙ୍କ ମୁଣ୍ଡ ପାଖରେ ନେଇକି ତାକୁ ବାହାରେ ନଜର ଉତାରା ହେବ। ତାପରେ ପୁଅ ବୋହୂଙ୍କୁ 7 ଜଣ ସ୍ତ୍ରୀ ଲୋକ ଆସିକି ବନ୍ଦାପନା କରିବେ। ଦେଖନ୍ତୁ ଭିଡ଼ିଓଟା ଚାଉଳ ପକାନି ନେଇକି ତା ମୁଣ୍ଡରେ ପକେଇଦେ। ନାଇଁ ଥାଉ ଚପଲ ପିନ୍ଧିବା ଏ ପଛ ଲୋକ ପଛକୁ ରହ ସେ ବାଁ ପାଦ ପକେଇ। ଯେତେବେଳେ ପ୍ରଥମେ ସେମାନେ ଘର ଭିତରକୁ ଏଣ୍ଟ୍ରି କରିବେ ଦୁଆର ମୁହଁ ସାମ୍ନାରେ ସେମାନେ ଗୋଟେ ନୂଆ ଧଳା କପଡ଼ାଟେ ଉପରେ ତାଙ୍କର ରଖାହେବ ତାଙ୍କ ମୁଣ୍ଡ ଯେମିତି କେଉଁଠି ନ ବାଜେ। ତାପରେ ସେମାନେ ସେ ଯେଉଁ ଦୁଆର ବନ୍ଧଟା କ୍ରସ୍ କରିସାରିଲା ପରେ ସେ କପଡ଼ାଟା ତାଙ୍କ ଉପରୁ ହଟେଇ ଦିଆଯିବ। ତାପରେ ସେମାନେ ଯେତେବେଳେ ଘରର ଏଣ୍ଟ୍ରି ଯେତେବେଳେ କରିବେ ନା ସେତେବେଳେ ତାଙ୍କର ଭଉଣୀମାନେ ତାଙ୍କର ବାଟ ଜଗିକି ବସିଥିବେ। ଭଉଣୀମାନେ ତାଙ୍କର ପାଉଣା ନେବାକୁ। ଆଉ ଭାଇର ବାହାଘରରେ ଭଉଣୀର ତ ହେଉଛି ଏଇଟା ହେଉଛି ବଡ଼ ଡିମାଣ୍ଡ ଆଉ ସବୁଠୁ ବଡ଼ ଖୁସି। ଦେଖନ୍ତୁ ଦି ଭଉଣୀ ଯାକ ବସିଛନ୍ତି କେମିତି, ଜଣେ ଠିଆ ହେଇଛି ଆଉ ଜଣେ ବସିଛି। ଦେଖାଯାଉ କ'ଣ ମିଳୁଛି ସେମାନଙ୍କୁ। ଜଣକୁ ମିଳିଲା ସୁନାର କାନ ଫୁଲ। ସେ ତ ତାର ଉଠିଗଲା। ଏବେ ସାନକୁ କ'ଣ ମିଳୁଛି ଦେଖା। ପଇସା ମିଳିଲା 3000। ସେ ତାର ନେଇକି ପଳେଇଲା। ଏବେ ପୁଅ ବୋହୂ ଘର ଭିତରକୁ ଏଣ୍ଟ୍ରି କଲେ। ପ୍ରଥମେ ବାଁ ପାଦ ପକେଇକି ବୋହୂ ତାର ଏଣ୍ଟ୍ରି କଲେ। ତାପରେ ଘର ଭିତରକୁ ଯାଇକି ଆମ ବଡ଼ ମାମୁଁ ନାହାନ୍ତି ତ ଚାଲି ଯାଇଛନ୍ତି, ସେ ଲାଗି ତାଙ୍କର ଫଟୋ ସାମ୍ନାରେ 2 ଜଣ ଯାକ ଜୁହାର କଲେ। ତାପରେ ଘରର ଇଶାଣରେ ଜୁହାର କରିକି ଗଲେ ବାରିପଟେ ଆଞ୍ଜୁଳି ଚାଉଳ ଦେବାକୁ ବଡ଼ ମାମୁଁଙ୍କୁ। ଆଞ୍ଜୁଳି ଚାଉଳ ଦେଇକି ଆସିକି ତାପରେ ତାଙ୍କର ଘର ଭିତରେ ହେଲା ବିରି ଚାଉଳ ଖେଳ। ନାଇଁ ବିରି ଚାଉଳ ଖେଳ ପୂର୍ବରୁ ସମସ୍ତଙ୍କ ହାତରେ ଯେତିକି ବଡ଼ ଅଛନ୍ତି ସମସ୍ତଙ୍କୁ ଚାଉଳ ଆଉ ଗୁଆ ଦେବେ। ଆଉ ଏଇ 2ଟା ଆଟାଚ ହେଉଛି ନଣନ୍ଦ ପୁଟୁଳି। ବଡ଼ଟା ହେଉଛି ବଡ଼ର, ସାନଟା ହେଉଛି ସାନର। ସମସ୍ତଙ୍କୁ ଏଠି ଆଞ୍ଜୁଳି ଚାଉଳ ଇଏ ହେଉଛନ୍ତି ମୋ ବଡ଼ ମାନେ ପୁଅର ମା। ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ସେ ଆଞ୍ଜୁଳି ଚାଉଳ ଫାଷ୍ଟ ଦେବ। ଏଇଟା ହେଉଛି ଆମ ବଡ଼ ମାନସିକ ରୀତି ରିବାଜ। ଏ ମୋ ସାନ ମାମୁଁ।
तापर आंजुली चाउल देला सारा बिरी चाउल खेल हम माने पुअर माँ हो ता माई हो खुड़ी हो कोल बसैकी बिरी चाउल हाथ में देकी ऊपर को फोपाड़े बिरी चाउल खेल वीडियो देखते जापर बिरी चाउल खेल पर सरला आजिकार कथा मो वीडियोटी जदि आपण मानक भल लगुए तो लाइक सब्सक्राइब और शेयर करेंगे आ मो वीडियोटी प्रथम शेष पर्यटन देखा समस्त को अनुरोध तापर पुओ बोहू तांकर जाई बसबे आ सकाळर कार्यक्रम एठी शेष।